ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ଉପସଭାପତି। ବିଜେପି ସ୍ପଷ୍ଟ ଭାବରେ ଆମର କେନ୍ଦ୍ରୀୟ ନେତାମାନଙ୍କର ଯାହା ଦିଶା ଅଛି ଯେ ଆମେ 9 ବର୍ଷ ଧରି ଆମ ସରକାରର ଉପଲବ୍ଧି, ମୋଦିଜୀଙ୍କର ଉପଲବ୍ଧି କଥା ଆମେ କାର୍ଯ୍ୟକାରିଣୀରେ ଆଲୋଚନା କରୁଛୁ ଏବଂ ଇଏ ହେଉଛି ଯେ ସରକାର ପରିବର୍ତ୍ତନର ଆଭାସ। ଏତେ ଗରମ ସତ୍ତ୍ୱେ ଆଜି ବି ଆମ କାର୍ଯ୍ୟକାରିଣୀ ବୈଠକରେ ପୂର୍ଣ୍ଣାଙ୍ଗ ବୈଠକ ହେଇଛି ଏବଂ ଏ ପୂର୍ଣ୍ଣାଙ୍ଗ ବୈଠକରେ ଏକମାତ୍ର ପନ୍ଥା ଅଛି ଯେ ଆମେ ଯେଉଁ 9 ବର୍ଷର ଉପଲବ୍ଧି ଦେଇଛୁ, 9 ବର୍ଷ ଭିତରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ସରକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏ ସରକାର ପ୍ରତି ଘରକୁ ପାଣି ଦେବାରେ ଅବଲମ୍ବନ କରୁଛନ୍ତି। ଆମର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜଳ ସମ୍ପଦ ଅଛନ୍ତି ବିଶେଷଠୁ, ସେ ପାଣି ଦେଇଥିଲେ, ସେ କଥା ବି କରିପାରୁନାହାନ୍ତି। କୌଣସି ନଦୀରେ ଏବେ କୌଣସି ନଦୀବନ୍ଧ ହେଇନାହିଁ। ଯେଉଁ ସୁଇଚ୍ ଗେଟ୍ ହେଇଥିଲା 30 ବର୍ଷ ତଳେ, ସେ ସୁଇଚ୍ ଗେଟ୍ ଭାଙ୍ଗିଗଲାଣି। ତେଣୁ ଏଠି ଅବ୍ୟବସ୍ଥା ଭିତରେ ଜଳ ସମ୍ପଦ ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ସେ କୌଣସି ଜଳ ସମ୍ପଦ ପାଇଁ କିଛି କଥା କରିନାହାନ୍ତି। ତେଣୁ ଆମେ ଏବେ ଅଭିଯୋଗ କରୁନାହୁଁ। ଆମେ ଏବେ ଆମର ଉପଲବ୍ଧି କଥା କହିକିରି ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ। ଭାରତୀୟ ଜନତା ପାର୍ଟି ଏଥର ସରକାର ହେବ, ଏଠି ବିଧାୟକ ଜିତିବେ ଏବଂ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବ। ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଏମାନେ କାର୍ଯ୍ୟକର୍ତ୍ତାମାନଙ୍କର ବର୍ତ୍ତମାନ ଦିଶା ହେଉଛି ଆମେ ସଂଯୁକ୍ତ ମୋର୍ଚ୍ଚା ବୈଠକ କରିବୁ, ପ୍ରତି ଘରକୁ ଘର ଯିବୁ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ନେକ୍ସଟ ଗୋଟେ ମାସ ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ପ୍ରତି ଘରକୁ ଯିବୁ। ଘର ଘର ଚାଲ ପ୍ରୋଗ୍ରାମ୍ ଅଛି। ଏ ପ୍ରୋଗ୍ରାମକୁ ପୁରା ଜାଠା ମାଧ୍ୟମରେ ପୁରା ପ୍ରତି ଘରକୁ ଯିବୁ, ଭୋଟ ମାଗିବାକୁ ଯିବୁ ଏବଂ ଆଗାମୀ ଦିନରେ ମୋଦି ସରକାରଙ୍କର ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ ପାର୍ଟି ପ୍ରୟାସ ରହିଛି।